ଗତକାଲି ସାରା ଭାରତରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଗୋଲନ୍ତରାସ୍ଥିତ ଭାଜପା କାର୍ଯ୍ୟାଳୟ ପରିସରରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାଜପା ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ କରୋନା ପାଇଁ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡ୍ଲାଇନ୍କୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଅବଲମ୍ବନ ପୂର୍ବକ ଯୋଗାଭ୍ୟାସ କରାଯାଇଥିବା ଦେଖିବାକୁ ମିଳିଛି। ଯୋଗକୁ ଦୈନନ୍ଦିନ ଜୀବନରେ ସାମିଲ କରି ନିରୋଗ ରହିବାକୁ ପରାମର୍ଶ ସହ ଅନ୍ୟମାନଙ୍କୁ ଯୋଗ ବିଦ୍ୟା ଶିଖାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଶୁଭାଶିଷ ସାହୁ, ରାଜେଶ କୁମାର ସାହୁ, ରଜତ ପଣ୍ଡିତ, ଗଙ୍ଗାଧର ଶତପଥୀ, ସୁନୀଲ ପାତ୍ର, ସନତ ନାୟକ, ଏସ୍ ମହେନ୍ଦ୍ର, ଦିଲୀପ କୁମାର ସାହୁ, ରାଜୀବ ଲୋଚନ ମିଶ୍ର ପ୍ରମୁଖ ଯୋଗଦେଇ ସଭାପତି ବିଭୂତି ଭୂଷଣ ଜେନାଙ୍କ ସହ ଯୋଗାଭ୍ୟାସ କରିଥିଲେ। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।